ମୁଁ ଆଜି ଯାଇଥିଲି ଗୋଟେ ଏତେ ସୁନ୍ଦର ପ୍ଲେସ୍ ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା। ପୁରା ଆମ ମିନ୍ସ ଫିଲ୍ ଓଡ଼ିଶା, ମାନେ ଓଡ଼ିଶାରେ ବାସ୍ ଏଠି ଏତେ ବିଲ୍ଡିଂ ନଥାଏ ତ ଏଠି ଏତେ ବଡ଼ ବଡ଼ ବିଲ୍ଡିଂ ଖାଲି ଅଛି। ତ ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି କିଛି, ଆଉ ପୁରା ପ୍ଲେସ୍ ଯେମିତି ଆମ ଓଡ଼ିଶା ଭଳିଆ ଯେମିତି ଗଛ ଜଙ୍ଗଲ ପୁରା ସେମିତି। ଆଉ ନୂଆ ନୂଆ ସେମାନେ ସଫା କରୁଛନ୍ତି, ସଫା କରିକି ତାପରେ ବିଲ୍ଡିଂ ବନାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ କି କେତେ ବିଲ୍ଡିଂ, ଦେଖନ୍ତୁ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ଜଷ୍ଟ ଟିକେ ଆଗକୁ ଯେମିତି ଦେଖନ୍ତୁ, ଆଗକୁ ଜଷ୍ଟ ଟିକେ ଗଲା ପରେ ଯେମିତି ଆମର ଗାଁ ସାଇଡ଼୍ରେ ସମସ୍ତେ ଗଛ ବିକନ୍ତି, ଏଠି ସେଇ ଟାଇପ୍ର ଏଠି ଗଛ ସବୁ ଫୁଲ ଗଛ ହଉ ସବୁ ପ୍ରକାର ଗଛ ବିକ୍ରି ହେଉଛି। ଦେଖନ୍ତୁ ରାସ୍ତାଟା କେତେ କ୍ଲିନ୍ ଅଛି, ମାନେ ସଫା ସୁତୁରା, ସାଉଣ୍ଡ ବି ଏତେ କିଛି ନାହିଁ, ଟ୍ରାଫିକ୍ ବି ନାହିଁ। ଏଇ ଯେଉଁ ଘରଟା ଦେଖନ୍ତୁ, ଏ ଗୋଟେ ହୋଟେଲଟେ। ତ ଏଇ ହୋଟେଲଟା ଦେଖନ୍ତୁ ପୁରା ଆମ ଗାଁ ଷ୍ଟାଇଲ୍ ଘର ଭଳିଆ ହେଇଛି। ହୋଟେଲଟି ମସ୍ତ ହେଇଛି, ଆପଣ ଏଠି ଚାହିଁବେ ଯଦି ରହି ବି ପାରିବେ। ତ ଏପଟ ସାଇଡ଼୍ ତାଙ୍କର ରହିବା ପାଇଁ ଘର ବି ଅଛି। ତ ଏତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା, ଟ୍ରାଫିକ୍ ବି ନାହିଁ, ଆରାମସେ ଆପଣ ଇଭିନିଂରେ ୱାକ୍ ବି କରିପାରିବେ, ମର୍ଣ୍ଣିଂ ୱାକ୍ ବି କରିପାରିବେ ଏଠି। ଏତେ ସୁନ୍ଦର ଲାଗୁଛି। ଯଦି ଆପଣ ଓଡ଼ିଶାରେ କେଉଁ ପିଲା ବି ଏଠି ରହୁଛନ୍ତି ତ କମେଣ୍ଟ କରିକି ମୋତେ କୁହନ୍ତୁ କି ଏଇଟା କେଉଁ ଜାଗା।